ନମସ୍କାର, ମୁଁ ସୌମ୍ୟାଶ୍ରୀ। ଟେଷ୍ଟି ଆଣ୍ଡ ଟ୍ରିକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ତ ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଜି ମୁଁ କ'ଣ ପ୍ରସ୍ତୁତ କରିଛି। ଆମ ଘରର ବାରିପଟେ ଟିକେ ବୁଲୁ ବୁଲୁ ନଜର ପଡ଼ିଗଲା ଗୋଟେ ଦେଶୀ ପୋଇ ଗଛରେ। କେତେ ସୁନ୍ଦର ଭାବରେ ସେ ଗଛଟି ଲଟେଇଛି। ପତ୍ର ଗୁଡ଼ିକ ତା'ର ଭାରି କଅଁଳିଆ ହେଇଛି। ମନ ହେଲା ସେଇ ପୋଇ ପତ୍ରର ପିଠଉ ଟିକେ ଖାଇବା ପାଇଁ। ସତରେ ଆଉ ଦେଶୀ ଜିନିଷ ଖାଇବା ସବୁ ସ୍ୱପ୍ନ ହେଇସାରିଲାଣି। ଏସବୁ ଖାଇବାର ଯେଉଁ ଟେଷ୍ଟ, ମାର୍କେଟରେ ଫାର୍ମ ପନିପରିବାର କି ସ୍ୱାଦ ତା ସହିତ ସମାନ ହେଇପାରିବ କି? ଆଉ ରହିପାରିଲିନି, ସେଥିରୁ ଦୁଇଟା ଡଙ୍କ ଆଉ ପତ୍ରକୁ ତୋଳି ଆଣିଲି। ତାହେଲେ ଆଉ କାହିଁକି ଡେରି କରିବା? ଚାଲନ୍ତୁ, ବନେଇକି ଜଲ୍ଦି ଜଲ୍ଦି ଖାଇବା। ପ୍ରଥମେ ପତ୍ର ଗୁଡ଼ିକୁ ଭଲ କରି ଧୁଆଧୁଇ କରିଦେଲି ଆଉ ସାଙ୍ଗେ ସାଙ୍ଗେ ପ୍ରସ୍ତୁତିରେ ଲାଗି ପଡ଼ିଲି ପୋଇ ପତ୍ର ବରା ପାଇଁ। ପତ୍ର ଗୁଡ଼ିକ ଶୁଖିବା ଭିତରେ ଚାଲନ୍ତୁ ଚାଉଳ ବଟା ପ୍ରସ୍ତୁତ କରିଦେବା। ପିଠଉ ପାଇଁ ମୁଁ 1 କପ୍ ଚାଉଳକୁ ଅଧଘଣ୍ଟା ପୂର୍ବରୁ ବତୁରେଇ ରଖିଛି। ଏବେ ସେ ଚାଉଳକୁ ଭଲ କରି ଧୋଇ ନେବା। ସେଥିରେ ଗୋଟେ ଛୋଟ ପିଆଜ, 5ରୁ 6ଟି ରସୁଣ, ହାଫ୍ ଇଞ୍ଚର ଖଣ୍ଡେ ଅଦା ଆଉ ହାଫ୍ ଚାମଚ ଜିରା ଆଉ ଅଳ୍ପ କିଛି ଲଙ୍କା, ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ରାଗ ଖାଆନ୍ତି, ଆଉ କିଛି ଲୁଣ ଦେଇକି ଲାଷ୍ଟକୁ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ କରି ଫାଇନ୍ ପେଷ୍ଟ କରିନେବେ। ପିଠଉର କନସିଷ୍ଟେନ୍ସିଟା ଏମିତି ହିଁ ରଖିବେ, ବେଶୀ ପତଳା କରିବେନି କି ବେଶୀ ବହଳିଆ କରିବେନି। ତାକୁ ଗୋଟେ ବାଉଲରେ ଏବେ ଟ୍ରାନ୍ସଫର୍ କରିନେବା। ଏଠି ଦେଖନ୍ତୁ, ମୁଁ ପତ୍ର ଗୁଡ଼ିକ ଭଲସେ ଧୋଇ ନେଇକି ତାକୁ ପୁରା ପତ୍ରରୁ ପାଣି ଗୁଡ଼ିକ ଶୁଖେଇ ନେଇଛି। ଯେହେତୁ ପୋଇ ପତ୍ରଟା ଟିକେ ନାଳୁଆ, ତାକୁ ଭଲକି ଶୁଖେଇ ନେବେ। ଆଉ ସେଥିରୁ ମୁଁ କିଛି ଗୋଟା ପତ୍ର ଅଲଗା ରଖିଛି ଆଉ କିଛି ପତ୍ରକୁ ଏମିତି ଚୁନ ଚୁନ କରି କାଟିଛି। ଆପଣଙ୍କ ଇଚ୍ଛା, ଆପଣ ଯେମିତି ବି ବରା ବନେଇବେ। ମୁଁ ଆଜି ଦୁଇ ପ୍ରକାର ବନେଇକି ଦେଖାଉଛି ଆପଣଙ୍କୁ। କିନ୍ତୁ ପତ୍ରରୁ ଭଲସେ ପାଣି ଶୁଖେଇଲା ପରେ ହିଁ ତାକୁ କାଟିବେ, ନହେଲେ ବହୁତ ନାଳୁଆ ହେଇଯିବ। ପୁରା ଚୁନ ଚୁନକି କାଟିଦେବେ ପତ୍ର ଗୁଡ଼ିକୁ। ପିଠଉ ପାଇଁ ଯେଉଁ ଚାଉଳଟି ମୁଁ ବାଟିଥିଲି, ସେଥିରୁ କିଛି କାଢ଼ିକି ମୁଁ ଅଲଗା ପାତ୍ରରେ ରଖିଦେଇଛି। ଆଉ ବାକି ଯେଉଁ ପିଠଉ ବଳିଲା, ସେଥିରେ ମୁଁ ଏଇ ଯେଉଁ କଟା ପୋଇପତ୍ରକୁ ପକାଇକି ବରା କରିବି। ଯେହେତୁ ମୋର ଗୋଟା ପୋଇପତ୍ରର ମଧ୍ୟ ବରା କରିବାର ଅଛି, ସେଥି ମୋତେ କିଛି ପିଠଉ ଅଲଗା ରଖିବାର ଥିଲା। ଯେହେତୁ ଆମେ ବାଟିଲା ବେଳେ ଲୁଣ ମିକ୍ସ କରିଦେଇଛେ, ଆଉ ଲୁଣର ଆବଶ୍ୟକତା ନାହିଁ। ନାହିଁ, ଯଦି ଆପଣ ସେତେବେଳେ ନ ପକାଇଥିବେ, ଏବେ ପକାଇ ପାରିବେ। ବର୍ତ୍ତମାନ ଗୋଟେ ପ୍ୟାନ୍କୁ ଗରମ କରିବା। ପ୍ୟାନ୍ ଗରମ ହୋଇଗଲା ପରେ କିଛି ସୋରିଷ ତେଲ ପକାଇବା। ଏଇସବୁ ଆଇଟମ୍ରେ ଆପଣ ସୋରିଷ ତେଲ ୟୁଜ୍ କଲେ ବହୁତ ଟେଷ୍ଟ ବି ଥାଏ। ଯେହେତୁ ପୋଇପତ୍ରଟା ନାଳୁଆ, ତ ଟିକେ ଅଧିକା ତେଲ ନିଶ୍ଚିନ୍ତ ପକାଇବେ। ପୋଇପତ୍ର ପିଠଉ ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ ଆଉ ଏମିତି ଛୋଟ ଛୋଟ ଆକୃତିର କରିବେ ଆଉ ପତଳା କରିବେ। ପତଳା କଲେ ଟିକେ କ୍ରିସ୍ପି ଲାଗେ। ଆଉ ଆପଣ ଚାହିଁଲେ ୟାକୁ ଛାଣି ପାରିବେ, କିନ୍ତୁ ଅତ୍ୟଧିକ ତେଲଟା ତ ଦେହ ପାଇଁ ଭଲ ନୁହେଁ। ତ ତାକୁ ଆମେ କମ୍ ତେଲରେ ଏମିତି ସେକିକି କରିବା ତ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏବେ ମୁଁ ଏମିତି ତିନୋଟି ଚାରୋଟି ହିଁ ପକାଉଛି ପ୍ୟାନ୍ରେ। ଏମିତି ପ୍ରୋସେସ୍ରେ ଆପଣ ସଜନା ଶାଗ, କଖାରୁ ପତ୍ର କିମ୍ବା ପାଳଙ୍ଗ ଶାଗ, ଯେକୌଣସି ଶାଗକୁ ଆପଣ ଖାଉଛନ୍ତି, ଏମିତି ପିଠଉ କରି ଖାଇପାରିବେ। ସତରେ ବହୁତ ଟେଷ୍ଟି ହେଇଥାଏ। ଏବେ ଦେଖନ୍ତୁ, ତାକୁ ଦୁଇ ପଟ ସାଇଡ଼୍ ଭଲ କରି କ୍ରିସ୍ପି ହୋଇଗଲା ପରେ ପ୍ଲେଟ୍ରେ କାଢ଼ି ନେବେ। ଆପଣମାନେ ପୋଇପତ୍ରରେ ଆଉ କେଉଁ କେଉଁ ଆଇଟମ୍ ବନେଇ ପାରନ୍ତି, ଆପଣଙ୍କୁ କ'ଣ ଭଲ ଲାଗେ ପୋଇପତ୍ରରେ, ମୋତେ ଯେମିତି ହେଲେ କମେଣ୍ଟରେ ସେୟାର କରିବେ। ଏବେ ଦେଖନ୍ତୁ, ମୋର ଦୁଇ ପଟ ସାଇଡ଼୍ ହେଇଗଲାଣି ବଢ଼ିଆ ସେ। ତାକୁ ବର୍ତ୍ତମାନ କାଢ଼ି ନେବା। ଆଉ ବାକି ଯେଉଁ ମୁଁ ଗୋଟା ପୋଇପତ୍ର ରଖିଥିଲି, ତାକୁ ଚାଲନ୍ତୁ ବନେଇବା ସେମିତି ପ୍ରୋସେସ୍ରେ। ଏବେ ତେଲ ଦେଇଦେବେ ଏବଂ ଯେହେତୁ ମୋର ଦେଶୀ ପୋଇ ପତ୍ର ଗୁଡ଼ିକ ବହୁତ ଛୋଟ ଛୋଟ, ମୁଁ ଏଠି ଡବଲ୍ ଡବଲ୍ ପତ୍ର ନେଇକି କରିବି, ତ ସେଇଟା ଖାଇଲା ବେଳକୁ ଟିକେ ଭଲ ଲାଗିବ। ଏମିତି ଦୁଇଟା ପତ୍ରକୁ ଏକାଠି କରିକି ଚାଉଳରେ ବୁଡ଼େଇକି ଆପଣ ପ୍ୟାନ୍ରେ ତାକୁ ସେକନ୍ତୁ। ଯଦି ଆପଣଙ୍କ ପାଖରେ ଦେଶୀ ପୋଇ ଆଭେଲେବଲ୍ ନାହିଁ, ତ ଆପଣ ଯେଉଁ ମାର୍କେଟରୁ ପୋଇ କିଣୁଛନ୍ତି, ବଡ଼ ପୋଇ, ସେଇ ପତ୍ରରେ ମଧ୍ୟ ଆପଣ ବନେଇକି ଖାଇପାରିବେ। ଏବେ ତ ମୋର ପ୍ରସ୍ତୁତ ହେଇଗଲା ଦେଶୀ ପୋଇପତ୍ରର ବରା। ସତରେ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ। କିପରି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜି ପାଇଁ ରହିଲି। ପୁଣି ଥରେ ନେଇ ଆସିବି ଆପଣମାନଙ୍କ ପାଇଁ ଆପଣଙ୍କ ପସନ୍ଦର ରେସିପି। ରହିଲି, thank you.